ସାଙ୍ଗମାନେ ଯେଉଁମାନଙ୍କ ପାଖକୁ ଅଳ୍ପ ଅସୁବିଧା ଆସିଲେ ସେମାନେ ତାଙ୍କ ଜୀବନ ସାଥୀଙ୍କୁ ଛାଡ଼ି ଦେଇଥାନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟା। ପ୍ରଥମ କଥା ହେଲା, ଏଠି କିଛି ଲୋକମାନେ ଝିଅମାନଙ୍କ ଦୋଷ ଦେଇଥାନ୍ତି, କିଛି ଲୋକମାନେ ପୁଅମାନଙ୍କ ଦୋଷ ଦେଇଥାନ୍ତି। ସେଇଟା ପୁରା ବିଲକୁଲ ଭୁଲ। ସବୁ ଦୋଷ ହଉଛି ସିଷ୍ଟମର, ବୁଝିପାରିଲ ନା? ତମ ପାଇଁ ଅଛି ସିଷ୍ଟମ, ଆଉ ଗୋଟେ ଅପସନ ଅଛି, ବୁଝିପାରିଲ ନା? ଗୋଟେ ଛାଡ଼ିଲେ ଆଉ ଗୋଟେ ମିଳିଯିବ। ଯଦି ସେ ଅପସନ ନଥାନ୍ତା, ସିଷ୍ଟମ ନଥାନ୍ତା, ତାହେଲେ ଯୋଉଠି ମୁଡ଼ି ହେଇକି ଅଛ ସେଇଠି ହିଁ ଥାନ୍ତ, ବୁଝିପାରିଲ ନା? କଣ ଏତେ ଆଉ ଗାଣ ମସ୍ତି କରନ୍ତ ନାହିଁ। ଗାଣ ମସ୍ତି କରୁଛ କଣ ପାଇଁ କହିଲେ? ସିଷ୍ଟମ ଅଛି ବୋଲି, ବୁଝିପାରିଲ ନା? କଣ ତ ସବୁରି ମୂଳ କାରଣ ହଉଛି ସିଷ୍ଟମ, ବୁଝିପାରିଲ ନା? ତା ଦୋଷ ଦବା ବନ୍ଦ କର। ଯଦି ମଣିଷ ଜୀବନ ପାଇକି ତମ ଜୀବନରେ ଦୁଃଖ କଷ୍ଟ ଆସୁଛି, ତାପରେ ତମ ଗାଣ୍ଡି ଫାଟୁଛି, ତାହେଲେ ସେ ମଣିଷ ଜୀବନ ପାଇକି ଲାଭ କଣ? ତାଠାରୁ 100 ଗୁଣରେ ଭଲ ମରିଯିବା, ବୁଝିପାରିଲ ନା? କଣ ଭାଇ, ତମର ଇଏ ପୃଥିବୀର ବଞ୍ଚିବାର ଅଧିକାର ନାହିଁ। କଣ ପାଇଁ ବଞ୍ଚିବ ମତେ କହିଲ ଭାଇ? ମଣିଷ ଜୀବନଟା ବା କଷ୍ଟ, ଆଉ କଷ୍ଟ ଆସିଲା ଆଉ ଗାଣ୍ଡି କଣ ପାଇଁ ଫାଟିବ? ଭଗବାନ ପା ଅଲରେଡି ଫଟା ଛଡେଇଛନ୍ତି, ପୁଣି ଆଉ କଣ ଫାଟିବ ଭାଇ? କଷ୍ଟ କର, ଆଗକୁ ବଢ, ବୁଝିପାରିଲ ନା? କଣ ଏତେ ଗାଣ ମସ୍ତି କରନି। ଜୟ ଜଗନ୍ନାଥ।